ଆମ ନିର୍ବାଚନ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଅଂଶବିଶେଷ। ଆମ ଦଳ ପୁରା ଅଙ୍ଗୀକାରବଦ୍ଧ ଭାବରେ ଲୋକଙ୍କ କାମରେ ନିୟୋଜିତ ଅଛି। ସରକାର ଯେଉଁ ଯୋଜନା କରୁଛନ୍ତି ସେ ସରକାର ସେ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ସେଠି କ'ଣ କ'ଣ ପ୍ରତିବନ୍ଧକ ଅଛି, ଆମର ନେଟୱାର୍କରେ ଏଣ୍ଟାୟର ସଂଗଠନର ଆମର ପାଖାପାଖି କୋଟିଏରୁ ଉର୍ଦ୍ଧ ପାର୍ଟି ସଭ୍ୟ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି। ବୁଥ୍ରୁ ଆରମ୍ଭ କରି ହାଉସ୍ ଟୁ ହାଉସ୍ ଆମେ କାମରେ ନିୟୋଜିତ ଅଛୁ। ନିର୍ବାଚନ ଏକ ଅଂଶବିଶେଷ ଗଣତାନ୍ତ୍ରିକ ଧାରାରେ। ଆଜି ପଞ୍ଚାୟତ ଇଲେକ୍ସନ୍ ଆସିବ, କାଲି ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ, କାଲି ବାଇ ଇଲେକ୍ସନ୍ ଆସିବ। ଆମେ ଇଲେକ୍ସନ୍କୁ ଟାର୍ଗେଟ୍ କରି କେଉଁ କାମ କରୁନା, ବିଜୁ ଜନତା ଦଳ କମିଟମେଣ୍ଟ ତା'ର ହେଉଛି ଲୋକଙ୍କ ପାଖରେ, ଲୋକଙ୍କ ସେବାରେ ଏବଂ ଦଳକୁ ଗୋଟେ ଜନ ଆନ୍ଦୋଳନ, ଗୋଟେ ସୋସିଆଲ୍ ଡେଭଲପମେଣ୍ଟରେ ଆମେ ଲୋକଙ୍କ ପାଖରେ ଅଙ୍ଗୀକାରବଦ୍ଧ ହୋଇକି କାମ କରିବାକୁ ସମସ୍ତେ ଉଦ୍ୟମରେ ଅଛୁ, ସମସ୍ତେ ସେଇ କାମରେ ଅଛୁ, ଗ୍ରାସ୍ ରୁଟ୍ରେ ଗ୍ରାଉଣ୍ଡରେ ଆମେ ଅଛୁ। ତେଣୁକରି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଲେକ୍ସନ୍ ଏକ ପ୍ରୋସେସ୍। ଆଜି ପଞ୍ଚାୟତ ଇଲେକ୍ସନ୍ ଅଛି, କାଲି ଆଉ ଗୋଟେ ଇଲେକ୍ସନ୍ ଆସିପାରେ, ସେଇଟା ଗୋଟେ ପ୍ରୋସେସ୍ ଆସିବ। ଆମ ଦଳ ସରକାର ଯାହା ଯୋଜନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ପରିକଳ୍ପନା ବା ଯାହା ପ୍ରୋଜେକ୍ଟ ୱାର୍କ ହେଉଛି, ତାକୁ ନିଷ୍ଠାର ସହିତ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ତା'ର ବାସ୍ତବତା କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ଏ କ୍ଷେତ୍ରରେ ଦଳ ପୁରା ନିୟୋଜିତ ହୋଇ କାମ କରୁଛୁ। ଆମ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଡିଜିଟାଲ୍ ମୋଡ଼୍କୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ କୋଭିଡ୍ କଟକଣାକୁ, ଗାଇଡ଼ଲାଇନ୍କୁ SRC ଯେଉଁ ଗତକାଲି ବି ଦେଇଛନ୍ତି ବା ନିର୍ବାଚନ କମିଶନର ମଧ୍ୟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡ ଲେଭେଲ୍ରେ ସେଇ କାମରେ ନିୟୋଜିତ ହେବ। ଏଥିରେ ପୁରା ଆମର ମାନ୍ୟବର ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଇଡ଼ଲାଇନ୍ ଆସୁଛି ତାକୁ ବିଚାର କରିକି ଭିତ୍ତି କରିକି ଆମେ ସେ କାମରେ ନିୟୋଜିତ ଅଛୁ। ଡୋର୍ ଟୁ ଡୋର୍ ତ ସେ ନିର୍ଦ୍ଦେଶ ଇଲେକ୍ସନ୍ କମିଶନ୍ ଦେଇଛନ୍ତି, 5ଟି ଲୋକ ଛଡ଼ା 6ଟି ଲୋକ ହୋଇପାରିବେ ନାହିଁ। ଯାହା ଗାଇଡ଼ଲାଇନ୍ ତାକୁ ସମ୍ମାନ ସହିତ ଗାଇଡ଼ଲାଇନ୍ ଦେଖି ଆମେ ତଳ ସ୍ତରକୁ ଯାଉଛୁ, ଆମେ ନିଷ୍ଠାର ସହିତ ସେ କାମରେ ଅଛୁ। ସେଇଟା ପାର୍ଟି ଚିନ୍ତା କରୁଛୁ, ପାର୍ଟି ତାକୁ କେତେ ବେଷ୍ଟ। ଆମେ ଡିଜିଟାଲ୍ ମୋଡ଼୍ରେ ଇଲେକ୍ସନ୍ ପ୍ରଚାର ହିଁ ଗୋଟେ ମାତ୍ର ଦଳ ଡିଜିଟାଲ୍କୁ ଗ୍ରହଣ କରିନେଇଛି। ବୁଝିଲେ ଦଳ ବିଜୁ ଜନତା ଦଳ ଡିଜିଟାଲ୍ କ୍ୟାମ୍ପେନ୍କୁ ଇଲେକ୍ସନ୍ କମିଶନଙ୍କର, ସର୍ବଭାରତୀୟ କମିଶନଙ୍କ ନିର୍ଦ୍ଦେଶନାମା, ରାଜ୍ୟର କମିଶନଙ୍କ ନିର୍ଦ୍ଦେଶନାମା, ତାକୁ ବିଚାର କରିକି ଡିଜିଟାଲ୍ କ୍ୟାମ୍ପେନ୍ ହିଁ ଗୋଟିଏ ଅଲ୍ଟରନେଟିଭ୍ ଆଜି ଦିନରେ କରୋନାର ମହାମାରୀ ସମୟରେ ବହୁତ ଭଲ କରିବ। ଆପଣମାନଙ୍କର ଆଶା ଯାହା କରୁଛନ୍ତି, ଦଳ ବହୁତ ଆଶାରୁ ବହୁତ ଭଲ ଭାବରେ ଦଳ ଗ୍ରାଉଣ୍ଡରେ ଆମ ଦଳ ନିଷ୍ଠାର ସହିତ କୋଟିଏରୁ ଅଧିକ, କୋଟିଏ 20 ଲକ୍ଷ ପାର୍ଟି ମେମ୍ବରସିପ୍ ଯେଉଁ ଦଳ ଅଛି ସେ କାମରେ ଅଛି। ଲୋକଙ୍କର ଆଶା ବିଶ୍ୱାସରେ କିଏ ଅଛି, ଆପଣଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ନିର୍ବାଚନ ଦେଖୁଛନ୍ତି, ଉପନିର୍ବାଚନ ହୋଇଛି, ଆ ଭିତରେ ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ଦେଖିଲେ, ପିପିଲିରେ ଦେଖିଲେ, ବିଜେପୁରରେ ଦେଖିଲେ, 3-3ଟା ଉପନିର୍ବାଚନ 2019 ପରେ ସଂଗଠିତ ହୋଇଛି। ଆପଣ ଦେଖିବେ ଦଳର ଲୋକଙ୍କର ଆଶା ବିଶ୍ୱାସ ଭରସା, ଆମ ଦଳ ଏକାକାର ହର ଲୋକଙ୍କ କାମରେ ଅଛି, ଲୋକଙ୍କ ପାଖରେ ଅଛି, ଲୋକଙ୍କର ବିଶ୍ୱାସ ଆସ୍ଥା ଉପରେ ଅଛି।